ଇସ୍ରାଏଲ ଅକ୍ଟୋବର 7 ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଗାଜାର ଲାଡେନ୍ ନାମରେ ଜଣାଶୁଣା ହମାସ ମୁଖ୍ୟ ୟାହିୟା ସିନୱାରଙ୍କୁ ହତ୍ୟା କରିଛି। ଇସ୍ରାଏଲର ସାମରିକ ବାହିନୀର ମୁଖପାତ୍ର କହିଛନ୍ତି ଯେ ଗୁରୁବାର ଦିନ ଏକ ଅପରେସନ ସିନୱାରଙ୍କୁ ହତ୍ୟା କରାଯାଇଛି। ଇସ୍ରାଏଲ ସେନାଠୁ ରକ୍ଷା ପାଇବାକୁ ଏକ ବିଲ୍ଡିଂରେ ଲୁଚି ରହିଥିଲା ସିନୱାର। ତେବେ ଇସ୍ରାଏଲ ଫୋର୍ସ ଏହି ବିଲ୍ଡିଂକୁ ଯେତେବେଳେ ଧ୍ୱଂସ କରିଦେଇଥିଲେ ସେତେବେଳେ ୟାହିୟା ସିନୱାରଙ୍କ ମୃତ୍ୟୁ ହୋଇଥିଲା। ଇସ୍ରାଏଲ ସେନା ହତ୍ୟାକାଣ୍ଡର ଠିକ୍ ପୂର୍ବରୁ ସିନୱାରଙ୍କ ଏକ ଭିଡିଓ କ୍ୟାମେରାରେ କଏଦ କରିଥିଲା। ଶେଷ ମୁହୂର୍ତ୍ତରେ ତାଙ୍କ ଅବସ୍ଥା ଏହି ଭିଡିଓରେ ଦେଖିବାକୁ ମିଳିଛି। ଇସ୍ରାଏଲ ଫୋର୍ସ ଦ୍ୱାରା ଛଡ଼ାଯାଇଥିବା ଏହି ଭିଡିଓରେ ସିନୱାର ଏକ ସୋଫା ଉପରେ ଏକ ବଡ଼ ବାଡ଼ି ଧରି ବସି ରହିଥିବା ଦେଖିବାକୁ ମିଳୁଛି। ବୁଧବାର ଦିନ ପ୍ରାୟ 10ଟାରେ ଆରମ୍ଭ ହୋଇଥିଲା ଏହି ଅପରେସନ, ଯେତେବେଳେ ଇସ୍ରାଏଲର 450ତମ ବାଟାଲିୟନର ଜଣେ ସୈନିକ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଏକ କୋଠା ଭିତରକୁ ଯାଇ ବାହାରକୁ ଯାଉଥିବାର ଦେଖିବାକୁ ପାଇଥିଲେ। ଏ ଖବର ସେ ତାଙ୍କ ସେନାଧ୍ୟକ୍ଷଙ୍କୁ ଜଣାଇଥିଲେ, ଯାହାପରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅପରାହ୍ନ 3ଟାରେ IDF ଡ୍ରୋନ୍ ମାଧ୍ୟମରେ ଦେଖିଲେ ଯେ 3 ଜଣ ଲୋକେ ଗୋଟିଏ ଘରୁ ଅନ୍ୟ ଘରକୁ ଯିବାକୁ ଚେଷ୍ଟା କରୁଛନ୍ତି। ତୃତୀୟ ବ୍ୟକ୍ତି ପଛରେ ଥିବାବେଳେ 2 ଜଣ ବ୍ୟକ୍ତି କମ୍ବଳ ଘୋଡ଼ି ହୋଇ ଆଗକୁ ଯାଉଥିଲେ। ତେବେ ଇସ୍ରାଏଲ କମାଣ୍ଡର ଏହି 3 ଜଣଙ୍କ ଉପରକୁ ଗୁଳି ଚଳାଇବାକୁ ନିଷ୍ପତ୍ତି ନେଇଥିଲେ। 2 ଆତଙ୍କବାଦୀ ଏକ କୋଠାକୁ ପଳାଇଥିଲେ ଏବଂ ତୃତୀୟ ବ୍ୟକ୍ତି ଅନ୍ୟ ଏକ ଅଲଗା ବିଲ୍ଡିଂରେ ପ୍ରବେଶ କରିଥିଲେ। ଏ ତୃତୀୟ ବ୍ୟକ୍ତି ଜଣକ ଥିଲେ ୟାହିୟା ସିନୱାର। ଅବଶ୍ୟ ସେତେବେଳେ ଇସ୍ରାଏଲ ସୈନିକମାନେ ଜାଣିନଥିଲେ ଯେ ସେମାନେ ସିନୱାରକୁ ଘେରି ରହିଥିଲେ। ଏହି ସମୟରେ ସିନୱାର ବିଲ୍ଡିଂର ଦ୍ୱିତୀୟ ମହଲାକୁ ଯାଇଥିଲେ। IDF ଟ୍ୟାଙ୍କ ସାହାଯ୍ୟରେ ତାଙ୍କ ଉପରକୁ ଗୁଳି ଚଳାଯାଇଥିଲା। ସେତେବେଳେ ଇସ୍ରାଏଲ ସେନା ବିଲ୍ଡିଂ ନିକଟରେ ପହଞ୍ଚିଥିଲେ, ତାଙ୍କ ଉପରକୁ ବିଲ୍ଡିଂ ଭିତରୁ 2 ଗ୍ରାନେଡ୍ ଫିଙ୍ଗି ଦେଇଥିଲେ। ଏହାପରେ ସୈନିକମାନେ ବିଲ୍ଡିଂ ନିକଟରୁ ପଛକୁ ଫେରି ଏକ ଡ୍ରୋନ୍ ପଠାଇଥିଲେ। ଡ୍ରୋନ୍ ମାଧ୍ୟମରେ ଇସ୍ରାଏଲ ସେନା ବିଲ୍ଡିଂ ଭିତରେ ଜଣେ ଆହତ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଥିଲେ, ଯାହାର ମୁହଁ ଆଚ୍ଛାଦିତ ହୋଇଥିଲା। ସେ କୋଠରୀରେ ଥିବା ଭଗ୍ନାଶେଷ ମଧ୍ୟରେ ଥିବା ଏକ ସୋଫାରେ ବସିଥିଲେ ଏବଂ ତାଙ୍କ ହାତରେ ଏକ ବାଡ଼ି ଥିଲା। ଯେତେବେଳେ ଡ୍ରୋନ୍ ତାଙ୍କ ପାଖରେ ପହଞ୍ଚିଥିଲା ସେତେବେଳେ ସେ ବାଡ଼ି ଫିଙ୍ଗି ଡ୍ରୋନ୍ ଖସାଇ ଦେବାକୁ ଚେଷ୍ଟା କରିଥିଲେ। ତେବେ ଏହାପରେ IDF ଟ୍ୟାଙ୍କ ସାହାଯ୍ୟରେ ବିଲ୍ଡିଂ ଉପରକୁ ଆକ୍ରମଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ।